जय जगन्नाथ आज गरिमामय कार्यक्रम रे वर्चुअल प्लेटफार्म भर्चुअल प्लाटफर्मे जोडिहो ओडा र मान्य राज्यपा फकीरमोहन विश्वविद्यालयर कुराधिपति सम्मानीय प्रफेसर गणेशी लाल महाशय ओडिसा महा रो भाषा साहित्य ओ संस्कृति अवकारी ओ पर्यटन मंत्री श्री अश्विनी कुमार पात्र पहाशय फकीरमोहन रो कुलपति प्रफेसर सन्तोष कुमार त्रिपाठी महाशय आज अतिथि तथा एर्षर फकीरमोहन साहित्य पुरस्कार विजेता तथा हिन्दी साहित्यर विशिष्ट कथाकार अलका सरायोगी महोदया विश्वविद्याल स्नातकोत्तर परिषदर अध्यक्ष प्रफेसर मुनेश चन्द्र अधिकी महाशय कुल श्रीमती कुकुमिना दास महाशय ए वर्ष व्यास गौरव सम्मान सम्मान प्रफेसर सुदर्शन नन्द महाशय

પચીસ સ્થાપના દિવસ સમારોહ અવસરે અવસર હાર્દિક અભિનંદન ઓ શુભેચ્છા જણાવી બંધુગણ અભિભક્ત બાલેશ્વર જિલ્લા ઓડિશા ઇતિહાસ રે એક સ્વતંત્ર સ્થાન અધિકારી અનેક જન્મ જન્મદે એ જિલ્લા ઉત્કળ કર મુખ ઉજ્જવળ કરી છે પુરી ગોવર્ધન પીઠર પૂર્વતન શંકરાચાર્ય ભાગવતર આદિ ટીકાકાર શ્રીધર સ્વામી ભક્ત કવિ દીનકૃષ્ણ દાસ કવિર રાધાનય ઉત્કળ કેશોરી ડર હરેકૃષ્ણ મહેતાબ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କବି ଶେଖର ଚିନ୍ତାମଣି ମହାନ୍ତି ଜାତୀୟ କବି ବାଞ୍ଚାନିଧି ମହାନ୍ତି ଏବଂ ସର୍ବୋପରି ସେହି ମହାନ କବି ଲେଖକ ଗାଳ୍ପିକ ଓ ପ୍ରାବନ୍ଧିକ ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ ବ୍ୟାସ କବି ଫକୀର ମୋହନ ସେନାପତିଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବାଲେଶ୍ୱର ମାଟି ହେଉଛି ସାହିତ୍ୟ ସଂସ୍କୃତି ଓ ସଂଗ୍ରାମର ମାଟି ଆମ ଓଡ଼ିଆ ଅସ୍ମିତା ତଥା ଭାଷା ସାହିତ୍ୟ ପାଇଁ ଏ ମାଟି ବେଶ୍ ଗୁରୁତ୍ୱ ବହନ କରେ ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ଇରମ୍ ଲୁଣିଆ ତୁଡ଼ିଗାଡ଼ିଆ ଓ ଲକ୍ଷ୍ମଣନାଥ ଗୁଳିକାଣ୍ଡ ଭଣ୍ଡାରୀ ପୋଖରୀର ଥାନା ପଡ଼ି ଏବଂ ପ୍ରଥମ ଘଡ଼ଜାତ ଭାବେ ନୀଳଗିରି ମିଶ୍ରଣ କେବଳ ଓଡ଼ିଶା ଇତିହାସରେ ନୁହେଁ ବରଂ ଭାରତୀୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏ ଜିଲ୍ଲା ମୋ ପାଇଁ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ଏ ମାଟି ବ୍ୟାସକବି ଫକୀର ମୋହନ ସେନାପତିଙ୍କ ପବିତ୍ର ଭୂମି ଯେତେବେଳେ ଓଡ଼ିଆ ଭାଷା ତାର ଅସ୍ମିତାକୁ ବଞ୍ଚାଇବା ଲାଗି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା ସେତେବେଳେ ସେ ତାଙ୍କର ବଳିଷ୍ଠ ନେତୃତ୍ୱ ବଳରେ ଆମ ଭାଷା ଓ ସାହିତ୍ୟକୁ ରକ୍ଷା କରିଥିଲେ ଫକୀରମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ତଥା ଆମ ଭାଷାର ତଳଣକର୍ତ୍ତା ଫକୀରମୋହନ ଆମ ଭାଷାକୁ ବଞ୍ଚାଇଥିବାରୁ ତାକୁ ଆଧାର କରି ଭାଷାଭି ରାଜ୍ୟ ଗଠନ ଦାବି ଉପସ୍ଥାପିତ କରିଥିଲେ ମଧୁବାବୁ ପ୍ରଥମ ବାଳିକା ବିଦ୍ୟାଳୟ ବି ପ୍ରତିଷ୍ଠା କରିଥିଲେ ଫକୀରମୋହନ ଫକୀରମୋହନ ସେନାପତି ଥିଲେ ଗାନ୍ଧୀ ଚେତନାର ଅଗ୍ରଦୂତ ଗାନ୍ଧିଜୀଙ୍କ ଅସହଯୋଗ ଓ ଲବଣ ସତ୍ୟାଗ୍ରହ ବହୁ ବର୍ଷ ପୂର୍ବରୁ ଲେଖନୀ ଚରଣ ମାଧ୍ୟମରେ ସତ୍ୟାଗ୍ରହ କଥା କହିଥିଲେ ଫକୀରମୋହନ ବନ୍ଧୁଗଣ ଫକୀରମୋହନ ବିଶ୍ୱବିଦ୍ୟାଳୟ ଖାଲି ଏକ ଶିକ୍ଷାନୁଷ୍ଠାନ ନୁହେଁ ଏହା ଅଭିଭକ୍ତ ବାଲେଶ୍ୱରବାସୀଙ୍କ ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ଆବେଗ ସ୍ୱପ୍ନ ଓ ନିଷ୍ଠାର ଏକ ଜୀବନ୍ତ ସୌଧ ବିଗତ ଅଶୀ ଦଶକରେ ବାଲେଶ୍ୱରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରବୀନ୍ଦ୍ର ମୋହନ ଦାସଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ପ୍ରସାର ଲାଗି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ତା ଆଜିକୁ ଚବିଶ ବର୍ଷ ତଳେ ଫକୀର ମୋହନ ବିଶ୍ୱବିଦ୍ୟାଳୟ ରୂପେ ସ୍ୱୀକୃତି ପାଇଥିଲା ଏହି ପବିତ୍ର ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହିତ ସେମାନଙ୍କୁ ସୁନାଗରିକ କରି ଭବିଷ୍ୟତ ଗଠନ କରିବା ଦିଗରେ ସହଯୋଗୀ ହୋଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁଣାତ୍ମକ ଗବେଷଣା ମଧ୍ୟ ଏ ବିଶ୍ୱବିଦ୍ୟାଳୟକୁ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ସୁଖ୍ୟାତି ଦେଇଛି ଏହି ଶିକ୍ଷାନୁଷ୍ଠାନ କେବଳ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ନୁହେଁ ସାରା ଦେଶରେ છત્ર ઉચ્ચ શિક્ષા ક્ષેત્રે એક અનુષ્ઠાન હોઈ છે કે અનુષ્ઠાનપારી કમ ગૌરવ કથા નુ છીએ બૌદ્ધિક ક્ષમતાર વિકાસ કરીવા સહિત તે બળિષ્ઠ વ્યક્તિત્વ ગઠન કરી છુ નાગરિક હિસાબે દેશ મતૃકા લાગી સમર્પિત હેવા એ અનુષ્ઠાન નિશ્ચિત નિશ્ચિતભા પ્રેરણા યહી પ્રધાનમંત્રી નરેન્દ્ર મોદી કો પ્રચલિત નૂતન નીતિ જતય શિક્ષાની આહવાન નીતિ અનેક વર્ષરૂ અપેક્ષા રખાઇ ଦେଶର ଶିକ୍ଷା ବ୍ୟବସ୍ଥାରେ ଏକ ଐତିହାସିକ ଏବଂ ବ୍ୟାପକ ପରିବର୍ତ୍ତନ ଆଣିପାରିଛି ଗୁଣାତ୍ମକ ଶିକ୍ଷା ବହୁମୁଖୀ ଶିକ୍ଷାକୁ ପ୍ରୋତ୍ସାହନ ସାମଗ୍ରିକ ଶିକ୍ଷା ଆହରଣ ଗବେଷଣା ଏବଂ ଇନୋଭେସନ୍ସକୁ ଦୃଢ଼ କରିବା ତଥା ନିଯୁକ୍ତି ଓ ଉଦ୍ୟମିତା ସାମାଜିକ ଜ୍ଞାନ ଓ ପରିବେଶ ସଚେତନତାକୁ ପ୍ରୋତ୍ସାହିତ କରି ଭାରତକୁ ଜ୍ଞାନର ବିଶ୍ୱଗୁରୁ ଭାବେ ପରିଣତ କରିବା ଏହି ଶିକ୍ଷାନୀତିର ଲକ୍ଷ୍ୟ ରହିଛି ମୁଁ ଆଶା କରୁଛି ଜାତୀୟ ଶିକ୍ଷାନୀତି ଆଧାରରେ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ବୈଷୟିକ ନାଗରିକ ସୃଷ୍ଟି କରିବ ଯେଉଁମାନେ କେବଳ ରାଜ୍ୟ ପାଇଁ ନୁହେଁ ବରଂ ଦେଶ ଏବଂ ବିଶ୍ୱର ମାନବ କଲ୍ୟାଣ ପାଇଁ କାମ କରିବେ ମୋର ପ୍ରିୟ ଛାତ୍ରଛାତ୍ରୀ ବ୍ୟାସଦେବଙ୍କ ରଚିତ ମହାଭାରତର ଓଡ଼ିଆ ଅନୁବାଦ କରି ଫକୀରମୋହନ ସେନାପତି ବ୍ୟାସ କବିର ଆଖ୍ୟା ପାଇଥିଲେ ଆପଣମାନେ ସେହିପରି ନିଜ ନିଜ ବିଷୟରେ ପାରଦର୍ଶିତା ଲାଭ କରି ତାଙ୍କ ନାମରେ ନାମିତ ବିଶ୍ୱବିଦ୍ୟାଳୟର ଖ୍ୟାତିକୁ ଦେଶ ଓ ବିଦେଶରେ ବଢ଼ାଇବା ଏହା ଆମର ସମସ୍ତଙ୍କର ଅଭିଳାଷା ଦୁଇ ହଜାର ଛତିଶରେ ଆଜିଠୁ ତେର ବର୍ଷ ପରେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶହେ ବର୍ଷ ପୂରଣ କରିବ ଦୁଇ ହଜାର ସତଚାଳିଶରେ ଆଉ ପ୍ରାୟ ଚବିଶ ବର୍ଷ ପରେ ଭାରତ ସ୍ୱାଧୀନତା ପାଇବାର ଶହେ ବର୍ଷ ପୂରଣ କରିବ ଇ ଅମୃତ କାଳରେ ବିଶ୍ୱର ସମ୍ଭାବନା ଓ ସୁଯୋଗକୁ ସ୍ୱୟଂ ପାଇଁ ନୁହେଁ ବରଂ ସମୂହଙ୍କ ପାଇଁ ବ୍ୟବହାର କରିବାକୁ ହେବ ଏଥିପାଇଁ ବଡ଼ ଭାବିବା ପାଇଁ ପଡ଼ିବ ବଡ଼ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ ଆପଣମାନେ ସମସ୍ତେ ଏହି କଥାକୁ ଅନୁଶୀଳନ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ପରିଶେଷରେ